जा हो से जे भी हो भगवान तार मंगल करंतु हां दादा सेमिति लोकर भगवान मंगल करंतु दुनिया रे जेमिति तांकर दुख बोली किछि भी न रहो से औ केही नंति से उचंती तारिणी जा हो इत्ते सबु परे भी तारिणी मन रे तो प्रति स्नेह श्रद्धा अछि थैंक यू प्रभु आमे दी भोणी मां पापा को सामना सामने करिवे पई केते चेष्टा करचू किंतु थरे भी हेले सफल हे पन्नो जा हो तमे से दीण को आज एकाठी करै देलो फुनी एमिति अवस्था रे जे मां पापा को हेल्प करी तांको नुवा जीवन देले एबे तो अंततः पापा मां को निश्चय बुझिथिबे ना प्रभु मोर तम उपरे जतेष्ट भरोसा अछि मु भलो भाबरे जानि छी तामे हम छोटो पिलां को निश्चय हेल्प करिवो हम मिशन निश्चय सफल करिवो तमे हो काका तारिणी मते सेठु आनी तुम्हार हॉस्पिटल रे भर्ती करथले ओ तापरे तले कोन मोहन सेठी नथला कि नहीं माँ एक्चुअली मो कहवा रीजन है जे मोहना से जगह थिला कि नहीं से जानवाक चाहूँगी मोहना ए विषय जानी तो जदि से जान न रूपम एमती अवस्था ताले जान ले बिचारी को कित कष्ट लगुच हस्पिटाल कि गोटे अघटन घटी ए बुढ़ी बारंबार मत आखि तला टे कहीं जहाँ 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 पचार कथा सब सरला ना आज कि पचार जदि सरला ताले जाओ निज निजर काम कर रूपम को रेस्ट नाक दियो पापा तुमको कष्ट ना तुम व्यस्त होनी खूब शीघ्र तुम ठीक हो तमें मोर सुपर हीरो ना चल बाबा जीपा तू चलु रूम को जाए रेस्ट नबु आस्ते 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 आई पटा चल आस्ते आ तारिणी तमें रूपम को नहीं कि हॉस्पिटल रे पहुँचल हाँ तारिणी रूपम को भाई सॉरी ले सी भी केमती अच्छा ठीक अच्छा सी एवं ठीक अच्छा कि मत लगुच तमे ठीक ना माने माने तमे एबे भी
टेंशन रे थिला भली लागुछ। नहीं मु ठीक अछि तारिणी, से सब इमोशनल जर्नी अवश्य मते ठीक से बुझा पड़ेनि, बट ए इमोशन को मु केबे भी नापसंद करेनि। कार फीलिंग्स, इमोशन, सेंटिमेंट ये सब बेले बेले टिके टिके बुझी पारे, सेइत पई तमको कहूछि तमे देखिबा को बाहरु बहुत स्ट्रांग किंतु तम मन भितरटा तम हृदयटा बहुत कोमल, बहुत सॉफ्ट। तमे आज पर्यंत कहा को तम दुख केबे भी प्रकाश करि पारनि, कहीं ना तमे छलना करी सीखी ना। उदय मु ठीक अछि, तमे जो मारे व्यस्त हुअनि, आई एम ओके। ते गोटे कथा कह तम मन भितर कौन भावना चलती, तम मन भितर कि द्वंद्व चली कथा कहते नहीं सांग डॉक्टर और वकिल मान को केबे कौनसी कथा लुचा जाए नहीं। तारिणी तारिणी मु बुझी पारुनी मो सहित सब बेले एमिति काहिकी होजे मु किछि बुझी पारुनी पहुंचली रूपम को रक्षा कली कौन पाई मो जान तोरे इच्छा न थी बारंबार रूपम को सहित मोर कहीं भेट हो भाग्य हे तो तम भाग्य यह चाहिए तुम जहाँ करने को चाहच तुम भाग्य से सपोर्ट भाग्य तुमको रूपम को आहुरी निकटतर करी तुम प्रकृत में कौन समस्ती सामना रे से भल बोली प्रमाणित करने को चाहिए किंतु उदय मु केवल मो नाटर रूपम को बचाइबा को चाहिए मोर किछि भी उद्देश्य नहीं किछि भी उद्देश्य नहीं मो निज मुझे भी चाहे रूपम ना कि घटी जा जो दोषी रूपम पर लोक मैने कष्ट पाँच
ସେମାନେ ଚାହୁଁନାହାନ୍ତି ମୁଁ ଏସବୁ ମ୍ୟାଟରରେ ଇନଭଲ୍ଭ ହୁଏ ବୋଲି ଆଉ ଟ୍ରଷ୍ଟ ମି ମୁଁ ବି ଚାହୁଁନି ମୁଁ ବି ଚାହୁଁନି ଆଚ୍ଛା ତାରିଣୀ ମୋତେ ଗୋଟେ କଥା କୁହ ତମେ କ'ଣ ଏବେ ବି ରୂପମ ପାଖକୁ ଫେରିଯିବାକୁ ଚାହୁଁଛ ତାରିଣୀ ମୁଁ କ'ଣ ପଚାରୁଛି ପରା ଇଏ ସର୍ ନ ତାରିଣୀ ତମେ ଯେଉଁଟା କରିବାକୁ ଚାହୁଁଛ ନୋ ଡାଉଟ୍ ଏଥିରେ ରୂପମଙ୍କର ମଙ୍ଗଳ ହେବ କିନ୍ତୁ ତାଦ୍ୱାରା ତା ପରିବାର ଲୋକ କଷ୍ଟ ପାଇବେ ତା ପରିବାର ଲୋକ ବହୁତ ପ୍ରୋବ୍ଲେମ୍କୁ ଫେସ୍ କରିବେ ଏହା ତ ହେ ତାଙ୍କର ଅସୁବିଧା ହଉ ତା ପରିବାର ଲୋକ କଷ୍ଟ ପାଉ ଏଥିରେ ଆମର କ'ଣ ଜାଏସ ଅଛି ଦେଖ ଭବିଷ୍ୟତରେ ତ ତମର ରୂପମ ସହିତ ଯୋଡ଼ି ହେବା ନାହିଁ କି ତା ପରିବାର ଲୋକଙ୍କ ସହିତ ସମ୍ପର୍କ ରଖିବା ନାହିଁ ଯଦି ସେମାନେ କଷ୍ଟ ପାଉଛନ୍ତି କି ଅସୁବିଧା ରହୁଛନ୍ତି ତମେ କାହିଁ ଏତେ ଚିନ୍ତା କରୁଛ ହଁ ତମେ ନିଜ ମନ ଦୁଃଖ କାହିଁ କରୁଛ ଦେଖ ତା ପରିବାର ଲୋକ କଥା ଛାଡ଼ ରୂପମ ବି କଷ୍ଟ ପାଉ ତମେ କାହିଁକି ଟେନସନ୍ ନେଉଛ ହଁ ନିଜେ ଏତେ କଷ୍ଟ ଅନୁଭବ କରୁଛ କାହିଁକି ବୁଝିପାରୁନ କି ଉଦୟ ତମେ ଟାଟ ତମେ ହିଁ କିଛି ଗୋଟେ ଉପାୟ କର ବାରମ୍ବାର ରୂପମଙ୍କର ବିପଦ ସମୟରେ ସେ ତାରିଣୀ ଆସିକି ତାଙ୍କ ପାଖରେ ପହଞ୍ଚି ଯାଉଛି ଚୁମ୍ବକ ଭଳିଆ ତାଙ୍କ ପାଖେପାଖେ ସେ ଲାଗିକି ରହିଛି ଆଉ ଆମେ ଆମେ ଚାହିଁକିରି ବି କିଛି ବି କରିପାରୁନେ ଆମର ତ ଭାଗ୍ୟ ଭଲ କି ମୁଁ ରୂପମଙ୍କୁ ଆଜି କନ୍ଭିନ୍ସ କରିପାରିଲି ତାଙ୍କ ମନରେ ତାରିଣୀ ପାଇଁ ଘୃଣା ସୃଷ୍ଟି କରିପାରିଲି ତାଙ୍କୁ ବୁଝେଇ ଦେଲି କି ତାରିଣୀ ଏସବୁ ନିଜକୁ ମହାନ ଦେଖେଇ ହେବା ପାଇଁ କରୁଛି ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ ତାର ଗୋଟେ ପ୍ଲାନ୍ ବୋଲି କେତେ ଦିନ ଡାଡ୍ କେତେ ଦିନ ମୁଁ ଏମିତି ରୂପମଙ୍କୁ ବୋକା ବନେଇ ଚାଲିଥିବି କେବେ ନା କେବେ ତ ସେ ତାରିଣୀ ଉପରେ ରୂପମଙ୍କର ସିମ୍ପାତି ଆସିଯିବ ନା ଆଉ ସେତେବେଳେ ମୁଁ କ'ଣ କରିବି ଜେଜେମା ବାରମ୍ବାର କହିଥିଲେ କି ରୂପମଙ୍କ ପାଖରୁ ସେ ତାରିଣୀକୁ ଦୂରେଇ ରଖିବା ପାଇଁ ହେଲେ ସେ ତାରିଣୀ କିଛି ନା କିଛି ବାହାନା କରିକି ବାରମ୍ବାର ରୂପମଙ୍କ ସାମ୍ନାକୁ ଚାଲି ଆସୁଛି ମୋତେ ତ ଏବେ ଡର ଲାଗୁଛି କି ଜେଜେମାଙ୍କୁ ପଣ୍ଡିତ ଯେଉଁ କଥା କହିଥିଲେ ସେ କଥା ସତ ନ ହୋଇଯାଉ ଆଉ ରୂପମଙ୍କ ମୋ ଭିତରେ ଦୂରତା ଧୀରେ ଧୀରେ ବଢି ନ ଯାଉ ମୋହନା ସେମିତି କିଛି ହବନି ତୁ ବ୍ୟସ୍ତ କାହିଁକି ହଉଛୁ ବେଟା ଦେଖ ତାରିଣୀକୁ ରୂପମର ପରିବାର ଲୋକେ ସମସ୍ତେ ଘୃଣା କରନ୍ତି ସେ ତୋ ଜାଗା କେବେ ବି ନେଇପାରିବନି ହଁ ମୋହନା ମୋତେ ଲାଗୁଛି ତୁ ନିଜକୁ ନିଜେ ବେଶୀ ଇନସିକ୍ୟୁର ଫିଲ୍ କରୁଛୁ ତତେ କହିଥିଲି ନା ଯେ ତାରିଣୀ ତୋର କିଛି ବି କ୍ଷତି କରିପାରିବନି ତାର ତ ଭାଗ୍ୟ ଭଲ ସେ ଯେକୌଣସି ପରିସ୍ଥିତିରେ ବି ବଞ୍ଚି ଯାଉଛି ତା ଅକା ଦେଖିବା ପାଇଁ
ମୁଁ କ'ଣ କ'ଣ ସବୁ ନ କରିଛି। ତାର ଗୋଟିଏ ବୋଲି ଝିଅକୁ ଧରି ସେ ଯେଉଁ ଘରେ ରହୁଥିଲା ସେ ଘରୁ ତାକୁ ବାହାର କରି ବେଘର କରିଦେଲି। ସାରା ସହରରେ ଚାକିରି ଖଣ୍ଡେ ପାଇଁ ବାର ଦ୍ୱାର ବୁଲିଲା, କେଉଁଠି କେହି ଚାକିରି ଖଣ୍ଡେ ବି ଦେଲେନି। ତାପରେ ବି ତା ଦମ୍ଭ ଭାଙ୍ଗୁନି, କେଉଁଠି ନା କେଉଁଠି କାଠୁ ନା କାଠୁ ସାହାଯ୍ୟ ପାଇ ବଞ୍ଚି ଯାଉଛି। ତାହେଲେ ତମେ କ'ଣ କହୁଛ ଡାକ, ଆମେ କ'ଣ ସେ ତାରିଣୀ ଆଗରେ ହାର ମାନିଯିବା? ନାଇଁ ମୋହନା, ଏ ଯଶୋବନ୍ତ ପ୍ରଧାନ ଏତେ ସହଜରେ କାହା ପାଖରେ ହାର ମାନେନି। ତାହେଲେ ତମେ କିଛି ଗୋଟେ କର ଡାକ, ତମ ଅସଲ ରୂପ ସେ ତାରିଣୀକୁ ଦେଖା, ଏମିତି କିଛି କର ଯେଉଁଥିରେ ସେ ତାରିଣୀ ଏକଦମ ଭାଙ୍ଗିଯିବ, ତା ନହେଲେ ରୂପମ ଆଉ ତାରିଣୀ ଅଲଗା ହେବା ବଦଳରେ ଦୁଇ ଜଣ ଆହୁରି ନିକଟତର ହେଇଯିବେ, ସେ ଦୁଇ ଜଣ ଏକ ହେଇଯିବେ ଡାକ। ଆଉ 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 ଜେଜେମା ଯେଉଁ କଥା କହୁଥିଲେ ସେସବୁ କଥା ସତ ହେଇଯିବ, ଆଉ ଡାକ ଯଦି ସେମିତି ହେଇଯାଏ ତାହେଲେ ରୂପମ ମୋତେ ତାଙ୍କ ଜୀବନରୁ ବାହାର କରିଦେବେ ଡାକ। ଆଜ୍ଞା ଶାଶୁମା, କୁହନ୍ତୁ କ'ଣ ଖବର? ଆରେ ମୋ ଖବର ଛାଡ଼େ, ମୋ ଉଡ଼ବି ବହୁ, ମତେ ଆଗ କହ ତୋ ଖବରଟା କ'ଣ? ଆରେ ମୁଁ ଇଏ କ'ଣ ଶୁଣିଲି, ରୂପମଙ୍କୁ ଆକ୍ସିଡେଣ୍ଟର ତାରିଣୀ ବଞ୍ଚାଇଲା, ତ କ'ଣ ହେଲା ସେଠୁ? ଆରେ ନାଇଁ, ମାନେ ମୋ କହିବାର ଅର୍ଥ ଏଇଆ, ଏତେ ବଡ଼ ଗୋଟେ ଇନ୍ସିଡେଣ୍ଟ ଘଟିଗଲା ଅଥଚ ତତେ କିଛି ଫରକ ପଡ଼ୁନି। ରିଅଲି ତୋ ପାଇଁ ନା ମୋତେ ଭାରି ଦୁଃଖ ଲାଗୁଛି ଲୋ। ଆକ୍ଚୁଆଲି ରୂପମ ଏମିତି ପରିସ୍ଥିତିରେ ତାରିଣୀ ଜାଗାରେ ତୋର ପ୍ରେଜେଣ୍ଟ ରହିବାଟା ନିହାତି ଜରୁରୀ ଥିଲା। ଆରେ ମୁଁ ତ ବୁଝିପାରୁନି ତୁ କେଉଁଠି ରହୁଛୁ କ'ଣ କରୁଛୁ, ଏମିତି ଯଦି ହୁଏ ନା ତାହେଲେ ତୁ ତାରିଣୀଠୁ ପଛୁଆ ହେଇଯିବୁ, ଆଉ ତାରିଣୀ ଏ ଘର ଲୋକମାନଙ୍କ ମନରେ ବସା ବାନ୍ଧିଯିବ, ଆଉ ତୁ ତୁ ସମସ୍ତଙ୍କ ମନରୁ ସବୁଦିନ ପାଇଁ ପୁରା ଉଭାନ ହେଇଛୁ। ୟାକୁ ହିଁ କୁହନ୍ତି ଭାଗ୍ୟର ଖେଳ ମୋହନା। ଆରେ ମୁଁ ତ ତୋର ଆଉ ବିରୋଧୀ ହେଇକି ନାହିଁ, କାହିଁକି ନା ରୂପମର ସ୍ତ୍ରୀ ତାରିଣୀ ଏବେ ତୋର ବିରୋଧୀ ହେଇକି ପ୍ରକଟ ହେଇଗଲା। ରିଅଲି ଭାରି ଦୁଃଖ ଲାଗୁଛି ଲୋ ତୋ ପାଇଁ। ଆରେ ଏତେ ଚେଷ୍ଟା କଲା ପରେ ବି ସବୁକିଛି ତୋରି ବିରୁଦ୍ଧରେ ଗଲା। ଏକଦମ ଚୁପ୍, ବକବାସ ବନ୍ଦ କର। ସରିଲା ତୋ ଗପ? ଆରେ ନାଇଁ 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 ନାଇଁ, ସରିଲାଣି କେତେବେଳେ? ମତେ ତ ଗୋଟେ କଥା ପାଇଁ ଭାରି ଡର ଲାଗୁଛି ଲୋ, ଏ ରୂପମର ବାହାଘର କାର୍ଡରେ ତୋ ନାଁ ଜାଗାରେ ତାରିଣୀ ନାଁ ବସିଯିବନି ତ? ସବୁ କଥା ଚିନ୍ତା କରିବା ତମର କିଛି ବି ଦରକାର ନାହିଁ। ଆଉ ଗୋଟେ କଥା ଶୁଣ, ରୂପଙ୍କର ସ୍ତ୍ରୀ ହେଇକି ସେ ଘରକୁ ବୋହୁ ହେଇକି ମୁଁ ହିଁ ଯିବି, ଆଉ ସେତେବେଳେ ତମେ ହିଁ ବନ୍ଦାଣ ଥାଳି ଧରିକି ମୋତେ ବନ୍ଦେଇକି ସେ ଘର ଭିତରକୁ ନେବ। ଓ ରିଅଲି?
ଆଉ ସେତେବେଳେ ହିଁ ତମେ ବୁଝିପାରିବ ଯେ ଏ ମୋହନା ଯାହା କହେ ସେଇଟା ଯେମିତି ହେଲେ କରେ। ମୋହନା ସ୍ୱପ୍ନ ଦେଖିବାଟା ବହୁତ ଭଲ, କାହିଁକିନା ସେଇ ଆଶା ଦିକକ ହିଁ ତତେ ବଞ୍ଚେଇକି ରଖିଛି, ଆଉ ବଞ୍ଚେଇକି ରଖିବ ମଧ୍ୟ। ଗୋଟେ କଥା ମନେ ରଖ ମୋହନା, ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସେଇଟା କେବେ ବି ସତ ହୁଏନି, ବୁଝିପାରିଲୁ? ହୁଁ।